ଶ୍ରୀମନ ନାରାୟଣ, ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ। ମୋର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ। ଦୟାକରି ଯେଉଁମାନେ ନୂଆ ସଦସ୍ୟ ଅଛନ୍ତି ବା ନୂଆ କରି ଦେଖୁଛନ୍ତି, ତାଙ୍କୁ ଅନୁରୋଧ, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କେବେ ବି ଭୁଲି ଯାଆନ୍ତୁନି ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ କଲେ ଆହୁରି ଉତ୍ସାହ ବଢ଼ିବ, ତା ସହିତ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏ ଭିଡ଼ିଓଟି ଆଜି ଚକି ବା ଘୋରଣା ଉପରେ କରୁଛି, ଯାହା ଆମ ଘରକୁ ଧୀରେ ଧୀରେ ଆମମାନଙ୍କ ଘରୁ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏ ଘୋରଣା ନାମକ ଯନ୍ତ୍ରଟି ଧୀରେ ଧୀରେ ଉଭେଇ ଗଲାଣି। ତାର ସ୍ଥାନରେ ଆଧୁନିକ ଯନ୍ତ୍ର, ଇଲେକ୍ଟ୍ରିକ୍ ଚାଳିତ ଯନ୍ତ୍ର, ଗ୍ରାଇଣ୍ଡର ନେଲାଣି। ତଥାପି ଆମର ଆଜି କିଛି କିଛି ଘରେ ଦେଖିବାକୁ ମିଳେ, ତଥାପି ଗ୍ରାମାଞ୍ଚଳରେ ପ୍ରାୟତଃ ଦେଖିବାକୁ ମିଳେ। ଏହା ଦେହରେ ବିରି, ମୁଗ, ନାନାଦି ଶସ୍ୟ ଜାତୀୟ ଜିନିଷ ଚୂର୍ଣ୍ଣ କରାଯାଏ ବା ପେଶାଯାଏ। ମୁଁ କିଛି ତଣ୍ଡୁଳ ମଧ୍ୟ ଏଥିରେ ପକାଉଛି। ଏହାର ଅବୟବ ଗୋଲାକୃତି, ତଳେ ଗୋଟିଏ ଚକି ଥାଏ ଏବଂ ଉପରେ ଆଉ ଗୋଟିଏ ପ୍ରସ୍ତରର ଚକି, ମଝିରେ ଗର୍ତ୍ତ ଥାଏ ଏବଂ ମେରୁ ବା ମୂଳ କାଠର ନିର୍ମିତ ଏକ ମେରୁ ହୋଇଥାଏ। ତା ସହିତ ଘୁରେଇବା ପାଇଁ ଆଉ ଗୋଟିଏ କାଷ୍ଠ ନିର୍ମିତ ହୋଇପାରି ଥାଏ। ଏହା ଅତି ସହଜ, ନା ଦେହରେ ଖର୍ଚ୍ଚାନ୍ତ, ନା ଏହା ଦେହରେ କୌଣସି କଷ୍ଟ ପଡ଼େ। ଅତି କମ୍ ସମୟରେ ଘୂର୍ଣ୍ଣନ ପ୍ରକ୍ରିୟା ପରେ ଏହିଭଳି ଭାବରେ ସେ ଆପଣମାନଙ୍କୁ ସୁନ୍ଦର ଭାବରେ ଧୀରେ ଧୀରେ ଚୂର୍ଣ୍ଣ କରିବ। ଏହା ଆଜିକାଲି ଆଉ ଦେଖିବାକୁ ମିଳୁନାହିଁ, କାରଣ ଆଧୁନିକ ନାମରେ ଆମେ ଯନ୍ତ୍ର ଚାଳିତ ସ୍ଥାନ ନେଇସାରିଛେ। ତଥାପି ଏହା ଅତି ଉତ୍ତମ। ଏହାର ଚୂର୍ଣ୍ଣ ପିଠା ବା ଯେକୌଣସି ଆମେ ବ୍ୟବହାର କଲେ ତାହା ଶରୀରକୁ ଉତ୍ତମ, କୌଣସି ଖରାପ ପ୍ରଭାବ ପକାଏ ନାହିଁ। କିନ୍ତୁ ଆଜିକାଲି ଆଧୁନିକ ମଣିଷ ତ ସବୁ ଧୀରେ ଧୀରେ ଭୁଲିଗଲାଣି। ଆମ ଗୃହର ଏକ ମୁଖ୍ୟ ଅଙ୍ଗ କହିଲେ ଚଳେ ଘୋରଣା। ଏ ଘୋରଣାକୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ଗୃହରୁ କେବେ ବି ଭୁଲି ଯାଆନ୍ତୁ ନାହିଁ। ଯେତେବେଳେ ଇଲେକ୍ଟ୍ରିର ସମସ୍ୟା ରହେ, ସେ ସମୟରେ ଏଇ ଘୋରଣା ହିଁ ଆପଣମାନଙ୍କୁ କାମରେ ଦିଏ। ଆଜି ଦେଉଛି, ଆଉ 100 ବର୍ଷ ପରେ ମଧ୍ୟ କାମ ଦେବ। ଏଇଭଳି ଗୋଟିଏ ଯନ୍ତ୍ର ଯଦି ଆପଣମାନଙ୍କ ଘରେ ଅଛି, ତାହେଲେ ଆପଣମାନେ କେବେ ବି ଇଲେକ୍ଟ୍ରିର ସମସ୍ୟା ଦେଖା ଦେଇପାରେ, କିନ୍ତୁ ଏ ସମସ୍ୟା କେବେ ବି ଦୂର ମାନେ କୌଣସି ସମସ୍ୟା ଦେବ ନାହିଁ। ତ ସମସ୍ତଙ୍କୁ ପ୍ରାର୍ଥନା, ସମସ୍ତେ ଏ ଘୋରଣାଟିକୁ ନିଜ ଗୃହସ୍ଥରେ ସ୍ଥାନ ଦିଅନ୍ତୁ। ଦେଖନ୍ତୁ କିପରି ଭାବରେ ଏହା ବୁଲୁଛି ଏବଂ ଏହାର ଘୂର୍ଣ୍ଣନ ପ୍ରକ୍ରିୟାରେ ଭିତରେ ଚୂର୍ଣ୍ଣ ହେଇଯିବ। କିଛି ସମୟ ଉପରାନ୍ତ ଆପଣମାନେ ଦେଖିବେ ଚୂର୍ଣ୍ଣ ସ୍ୱତଃ ବାହାରି ଆସିବ ବାହାରକୁ। ମୁଁ ମଧ୍ୟ ଆମ ଘରେ ମୋର ମାତାଙ୍କ ପିଲା ସମୟରେ ବହୁତ ବୁଲେଇଛି। ଏବେ ମଧ୍ୟ ବି ଏଇ ଘୋରଣା ଆମର ଗୃହସ୍ଥରେ ପର୍ବପର୍ବାଣୀ ମାନଙ୍କରେ କାମରେ ଆସୁଛି। କୌଣସି ଇଲେକ୍ଟ୍ରିକ୍ ଚାଳିତ ଥିଲେ ବି ମଧ୍ୟ ଆମେ ଏହାକୁ ଏପର୍ଯ୍ୟନ୍ତ ଭୁଲି ନାହୁଁ ବା ଭୁଲିବା ଉଚିତ ବି ନୁହଁ। ଏଇଥିରୁ ଆମ ଘରେ ଦୁଇଟି ଅଛି, ଯାହାକୁ ବହୁତ ଆନନ୍ଦ ଲାଗେ ବୁଲେଇବାକୁ। ଆନନ୍ଦ ନୁହଁ, ଆନନ୍ଦ ସହିତ ଦେଖନ୍ତୁ ଧୀରେ ଧୀରେ ସମୟ ହେଇନି, ଆଉ ଟିକିଏ ପରେ ଏହା ଆମକୁ ଚୂର୍ଣ୍ଣ ଦେବ। ଆମେ ଏହାକୁ ଧୀରେ ଧୀରେ ଭୁଲି ଯାଉଛେ। ଭୁଲିଯିବାର ମୁଖ୍ୟ କାରଣ ଆଧୁନିକତା ବା ଆଧୁନିକ ଯନ୍ତ୍ର। ସମସ୍ତଙ୍କୁ ଅନୁରୋଧ, ଏଭଳି ଯନ୍ତ୍ରକୁ ସମସ୍ତଙ୍କୁ ଚିହ୍ନାନ୍ତୁ। ଆଗାମୀ ପିଢ଼ି ଯେଉଁମାନେ ଭୁଲି ଯାଉଛନ୍ତି, ଏହାକୁ ପରିଚିତ କରାନ୍ତୁ। ସୀତାରାମ।